ଅଣାୟତ୍ତ କରୋନା ରାଜ୍ୟରେ ଆଜି 400 କ୍ଷମା କରିବେ 4761 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2785 ଓ ଲୋକାଲ କେସ୍ ରହିଛି 1976। ଖୋର୍ଦ୍ଧାରୁ ସର୍ବାଧିକ 820 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322, ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ସମ୍ବଲପୁରରୁ 183, କଳାହାଣ୍ଡିରୁ 167, ନବରଙ୍ଗପୁରରୁ 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜ ଓ ଯାଜପୁରରୁ 86 ଲେଖାଏଁ, ବାଲେଶ୍ୱରରୁ 84, ଅନୁଗୁଳରୁ 81 ଓ କେନ୍ଦ୍ରାପଡ଼ାରୁ 50 ପଜିଟିଭ ଚିହ୍ନଟ ହୋଇଛନ୍ତି। 20 ଦିନରେ 36448 ସଂକ୍ରମିତ ଚିହ୍ନଟ ହେଲେଣି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 377464କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 5 ମୁଣ୍ଡ ନେଇଛି କରୋନା। ନୂଆପଡ଼ାରେ ଆଖି ବୁଜିଲେ 3 ଆକ୍ରାନ୍ତ, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1953 ପହଞ୍ଚିଛି। ତେବେ ରାଜ୍ୟରେ ବର୍ତ୍ତମାନ ରେଡ୍ ଜୋନ୍ରେ 10ଟି ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ 5ଟି ଜିଲ୍ଲା ରହିଛି। ଦିବ୍ୟଜ୍ୟୋତି ମହାନ୍ତି ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟ, ଦିନ ବଢ଼ିବା ସହିତ କରୋନା ବେକାବୁ ସ୍ଥିତିକୁ ଯାଉଛି। ଆଜି 5 ଜଣଙ୍କ ମୁଣ୍ଡ ନେଇଛି କରୋନା, ତତ୍ସହିତ 5000 ଅଭିମୁଖେ ସଂକ୍ରମିତଙ୍କ ସଂଖ୍ୟା। କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି ଏବଂ ଆଜି ଯୋଉ ପରିସଂଖ୍ୟାନ ଆସିଛି ଏହା ଗୋଟେ ଚିନ୍ତାଜନକ ଏବଂ ଗୋଟେ ଆଲାର୍ମିଂ ସିଚୁଏସନ୍ ବିଶେଷ କରି ଓଡ଼ିଶାରେ କ୍ରିଏଟ୍ କରିଛି। ଯେଉଁ ସିଚୁଏସନ୍ ଛତିଶଗଡ଼, ମହାରାଷ୍ଟ୍ର ଏବଂ ତମାମ ରାଜ୍ୟମାନଙ୍କ ଦେଖାଯାଇଥିଲା, ବର୍ତ୍ତମାନ ସେହି ଅଭିମୁଖେ ଓଡ଼ିଶା ଯାଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଜି ଯେତେବେଳେ ଦୈନିକ ସଂକ୍ରମଣ 4761 ଛୁଇଁଛି, ତ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ନିହାତି ଆବଶ୍ୟକ। ସାଧାରଣ ଲୋକ ହୁଅନ୍ତୁ ବା ସରକାର, ସମସ୍ତେ ଆକୁ ନେଇ ଚିନ୍ତା ପ୍ରକଟ କରିବା ଆବଶ୍ୟକ ଏବଂ ସଚେତନ ହେବା ଆବଶ୍ୟକ। ଆମେ ଯେତିକି ଅମାନିଆ ହେବା ଏଇ ପରିସଂଖ୍ୟାନ ସେତିକି ଅନୁପାତରେ ଆଗକୁ ବଢିବ। ଏବଂ ଆପଣ ଦେଖନ୍ତୁ, ଆଜି ଗତ 24 ଘଣ୍ଟା ଭିତରେ ଯେଉଁଭଳି ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଗତ 24 ଘଣ୍ଟା ଭିତରେ 4761 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ଭିତରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହୁଛି 820 ସଂକ୍ରମିତ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେଇ ଅନୁପାତରେ ବଢୁଛି, 673 ସଂକ୍ରମିତ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ ନୂଆପଡ଼ାରୁ 534, ବଲାଙ୍ଗୀରରୁ 322। ଅର୍ଥାତ୍ ଏହି 4 ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଅଛି। ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ 200 ପାର କରିଛି ସଂଖ୍ୟା ଏବଂ 100 ଉପରେ ରହିଛି 7 ଜିଲ୍ଲା, 8 ଜିଲ୍ଲାରେ ମଧ୍ୟ 50 ଉପରେ ସଂକ୍ରମିତ ରହିଛନ୍ତି। ସବୁଠୁ ବଡ କଥା ହେଉଛି ଏଇ 19-20 ଦିନ ଭିତରେ ଆପଣ ଦେଖିବେ 36,000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହା ଭିତରେ ଆକ୍ଟିଭ କେସ୍ ରହିଛି। ଆପଣ ଦେଖିବେ ଯଦି ଆକ୍ଟିଭ କେସ୍ କଥା ଆମେ ଆଲୋଚନା କରିବା, ତାହେଲେ ଆକ୍ଟିଭ କେସ୍ ମଧ୍ୟ ପାଖାପାଖି 28,000 ରହିଛି। ଏବଂ ଯେ କଥା ଆପଣ କହୁଥିଲେ ଯେ ରେଡ୍ ଜୋନ୍ରେ ବର୍ତ୍ତମାନ 10ଟି ଜିଲ୍ଲା ରହିଛନ୍ତି, ଆପଣ ଦେଖନ୍ତୁ ପ୍ରଥମେ ଖୋର୍ଦ୍ଧା ସୁନ୍ଦରଗଡ଼ ରେଡ୍ ଜୋନ୍କୁ ଯାଇଥିଲେ, ତାପରେ ଧୀରେ ଧୀରେ ଅନ୍ୟ ତମାମ ଜିଲ୍ଲା ଗଲେ ଏବଂ 5 ଜିଲ୍ଲା ରେଡ୍ ଜୋନ୍କୁ ଗଲେ। ବର୍ତ୍ତମାନ ଏଇ ଯୋଉ ରେଡ୍ ଜୋନ୍ ଲିଷ୍ଟରେ କ୍ୟାଟେଗୋରିରେ 10 ଜିଲ୍ଲା ସାମିଲ ହେଲେଣି, ଯାହା ଭିତରେ ରହୁଛି ଖୋର୍ଦ୍ଧା, କଟକ, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଏଇଭଳି ତମାମ 10 ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ଯାଉଛନ୍ତି। ଅର୍ଥାତ୍ ଆମର ଯୋଉ ମ୍ୟାପ୍, ଓଡ଼ିଶା ମ୍ୟାପ୍ ଦେଖିବେ, ତାହା ଧୀରେ ଧୀରେ ଲାଲ ହୋଇ ଆସିଲାଣି, ଅର୍ଥାତ୍ ଲାଲ ଦେଖାଗଲାଣି। ପ୍ରଥମେ ଗ୍ରୀନ୍ ଥିଲା, ଆପଣ 1 ତାରିଖ କଥା ଦେଖିବେ ସେଇ ସମୟରେ ପୁରା ମ୍ୟାପ୍ ଗ୍ରୀନ୍ ଦେଖାଯାଉଥିଲା, ପରବର୍ତ୍ତୀ ସମୟରେ କିଛିଟା ୟେଲୋ ହେଲା ଏବଂ ତାପରେ ବର୍ତ୍ତମାନ ପୁରା ମ୍ୟାପ୍ ରେଡ୍ ଭଳି ଦେଖାଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଜଳିଲା ଭଳି ଦେଖାଯାଉଛି, ଅର୍ଥାତ୍ ଓଡ଼ିଶା ଏବେ ଜଳୁଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଏହାକୁ ନେଇ ସରକାର ମଧ୍ୟ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଗତକାଲି SRCM ପକ୍ଷରୁ ଘୋଷଣା କରାଯାଇଛି। ଯେଉଁ ସହରାଞ୍ଚଳ ଗୁଡିକ ରହିଛି ସେଠି ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ କରାଯାଉଛି। ପୂର୍ବରୁ ଆପଣ ଜାଣିଛନ୍ତି ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି, ବିଶେଷ କରି ଛତିଶଗଡ଼ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି, ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ସେଠି ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଥିଲା ଏବଂ ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା, ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଥିଲା। କିନ୍ତୁ ଗତକାଲି ସରକାର ପୁଣି ଡିସିସନ୍ ନେଇଛନ୍ତି ଯେ ନାଇଁ, ଆମେ ସହରାଞ୍ଚଳରେ ମଧ୍ୟ ଏହାକୁ ଲାଗୁ କରିବାର ଆବଶ୍ୟକ ରହିଛି, ଯେହେତୁ ସହରାଞ୍ଚଳରେ ଅନେକ ଅମାନିଆ ରହୁଛନ୍ତି, ସହରାଞ୍ଚଳରେ ଅନେକ ଯାତାୟାତ ରହୁଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ସରକାର କାଲି ଘୋଷଣା କରିଛନ୍ତି ଯେ ସହରାଞ୍ଚଳରେ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ କରାଯିବ, ଅର୍ଥାତ୍ May 15 ପର୍ଯ୍ୟନ୍ତ ଏହି ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଅନ୍ୟପଟେ ଆଜି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଗୋଟିଏ ବୈଠକ ଡାକିଛନ୍ତି,
ଜରୁରୀକାଳୀନ ସମୀକ୍ଷା ବୈଠକ ଡକାଯାଇଛି, ସମସ୍ତ ଜିଲ୍ଲାପାଳ ମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି, ଜିଲ୍ଲାର ସ୍ଥିତି କଣ ରହିଛି, କିଭଳି ଏହାର ମୁକାବିଲା କରାଯିବ, ସେମାନେ କଣ ପ୍ରସ୍ତୁତି କରିଛନ୍ତି, ସେ ଦିଗରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବେ ଏବଂ ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ ଦେବେ। ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଆଜି ସରପଞ୍ଚ ମାନଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେବେ ଏବଂ ତା ସହିତ ଅଙ୍ଗନବାଡି ଆଶାକର୍ମୀ ଏମାନଙ୍କୁ ମଧ୍ୟ କିଛିଟା ଦାୟିତ୍ୱ ହସ୍ତାନ୍ତର କରାଯିବ। ଏ ଭିତରେ ଯାହା ସୂଚନା ଆସି ପହଞ୍ଚୁଛି ଯେ କେଉଁଠି ନା କେଉଁଠି ନୂଆପଡ଼ା ଅଧିକ ଚିନ୍ତା ବଢ଼ାଇଛି ଖୋର୍ଦ୍ଧାରୁ। ଯଦିଓ 820 ସଂକ୍ରମିତ ସର୍ବାଧିକ ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସିଛି, କିନ୍ତୁ ନୂଆପଡ଼ାରୁ 534 ପଜିଟିଭ ସହିତ ତିନି ଜଣ ବ୍ୟକ୍ତି ମଧ୍ୟ କେବଳ ନୂଆପଡ଼ା ଜିଲ୍ଲାରେ ହିଁ ପ୍ରାଣ ହରାଇଛନ୍ତି। ତ କେଉଁଠି ନା କେଉଁଠି ନୂଆପଡ଼ା ଗୋଟେ ଗୁରୁତର ସଙ୍କଟ ଆଡ଼କୁ ଗତି କରୁଛି କୁହାଯାଇପାରେ, କାରଣ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ୁଛି, ତା'ସହିତ ଆଜି ତିନି ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଦେଖନ୍ତୁ ଯେଉଁଭଳି ନୂଆପଡ଼ା ଗୋଟିଏ ଛୋଟିଆ ଜିଲ୍ଲା, ସେଠି ଯେଉଁଭଳି ଏଇ ସଂକ୍ରମିତ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ହାର ମଧ୍ୟ ବଢୁଛି। ଆପଣ ଦେଖନ୍ତୁ ଗତ 10 ଦିନ ଭିତରେ କେବଳ ନୂଆପଡ଼ା ଜିଲ୍ଲାରୁ ଯାହା ଆକଳନ କରା ସରକାରୀ ତଥ୍ୟ ଅନୁସାରେ 8-9 ଜଣ ମୃତ୍ୟୁବରଣ କଲେଣି, ଏବଂ ଯଦି ବେସରକାରୀ ତଥ୍ୟ ଦେଖିବା ଏହା ଆହୁରି ଢେର ଅଧିକ ରହିଛି। କିନ୍ତୁ ଏଇ ଯୋଉ ସରକାରୀ ତଥ୍ୟ ବି ଚିନ୍ତାଜନକ ରହୁଛି। ଯଦି ଆମେ ଆଜିକା ସ୍ଥିତି ଦେଖିବା, ନୂଆପଡ଼ାରୁ ଯେତେବେଳେ ଆଜି ଗୋଟିଏ ଦିନରେ ଏତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଅର୍ଥାତ 534 ସଂକ୍ରମିତ କେବଳ ନୂଆପଡ଼ା ଚିହ୍ନଟ ହେଉଛନ୍ତି, ତା ଭିତରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ତମାମ ରାଜ୍ୟର ଆକଳନ ଦେଖିବା, ଆଜି ମୃତ୍ୟୁହାରକୁ ଦେଖିବେ, ରାଜ୍ୟରେ ଆଜି 5 ମୁଣ୍ଡ ନେଇଛି କରୋନା, ଯାହା ଭିତରେ ନୂଆପଡ଼ା 3 ରହିଛନ୍ତି, କେନ୍ଦୁଝର ଏବଂ ରାୟଗଡ଼ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। କିନ୍ତୁ ଆକୁ ମିଶାଇ 1953 ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଛି ନୂଆପଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଅନ୍ୟପଟେ ଦେଖିବେ ଖୋର୍ଦ୍ଧା, ବଲାଙ୍ଗୀର, ଏସବୁ ଜିଲ୍ଲା ବର୍ତ୍ତମାନ ଅଧିକ ଟେନସନ ବଢାଇଛି। ଏହି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ହୁ ହୁଏ ବଢୁଛି, ବିଶେଷ କରି ନୂଆପଡ଼ା, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା, ଏହି 3 ଜିଲ୍ଲା ଉପରେ ସରକାର ଅଧିକ ଫୋକସ ରହିବା ଦରକାର। ସରକାର ସେ ଦିଗରେ ଅଧିକ ପଦକ୍ଷେପ ନେବା ଦରକାର। ଯେହେତୁ ନୂଆପଡ଼ା ଛତିଶଗଡ଼ର ପୁରା ସୀମାନ୍ତ ଜିଲ୍ଲା ରହିଛି ଏବଂ ନୂଆପଡ଼ା ଛତିଶଗଡ଼ ଭିତରେ ଅନେକ ଯାତାୟତ ରହିଛି, ଅନେକ ଭାବର ଆଦାନ ପ୍ରଦାନ ରହିଛି ଏବଂ ଲୋକମାନଙ୍କ ଯାଆସ ମଧ୍ୟ ରହିଛି। ଯାହା ବି ହେଲେ ଲୋକମାନଙ୍କୁ ଅଟକାଇ ଯାଇପାରିବ ନାହିଁ, ଲୋକମାନେ ସେପଟକୁ ଯିବେ, ସେପଟ ଲୋକ ଏପଟକୁ ଆସିବେ, ତ ତାକୁ ଦୃଷ୍ଟିରେ ରଖି କିଛି ଅଧିକ କଟକଣା କରିବାର ଅଛି, ଯେହେତୁ ସଂକ୍ରମିତ ସଂଖ୍ୟା ବଢୁଛି। ଆପଣ ଦେଖିବେ ପ୍ରଥମେ ଯେତେବେଳେ April 1 ତାରିଖରେ ନୂଆପଡ଼ାର କିଛି ଗୋଷ୍ଠୀ ଯାଇଥିଲେ ସେପଟକୁ, ଯାହା ସୂଚନା ଥିଲା ଯେ ଯୋଉ ଅଷ୍ଟମପୁରୀ ହଉଥିଲା ସେଠି ଯାଇଥିଲେ ଅଷ୍ଟମପୁରୀ କରିବାକୁ, ଏବଂ ଯେତେବେଳେ ଫେରିଥିଲେ ପୁରା ଗାଁଟା ସାରା ଗୋଟିଏ ଗାଁର ପାଖାପାଖି 150 ଲୋକ ସଂକ୍ରମିତ ହୋଇଥିଲେ। ତ ଆପଣ ଚିନ୍ତା କରନ୍ତୁ, ଯାହା ବିଶେଷଜ୍ଞ କହୁଛନ୍ତି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି, ନୂଆପଡ଼ାରୁ ଯେଉଁମାନେ ଛତିଶଗଡ଼ ଯାଉଛନ୍ତି, ଅର୍ଥାତ୍ ଛତିଶଗଡ଼ ଯେଉଁମାନେ ଫେରୁଛନ୍ତି, ଜଣେ ଲୋକ ଅତି କମରେ 30 ଜଣ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଏହି ହାରରେ ସଂକ୍ରମିତ ସଂଖ୍ୟା ବଢେ, ଅର୍ଥାତ୍ ଜଣେ ଲୋକ 30 ଜଣଙ୍କୁ ସଂକ୍ରମିତ କରନ୍ତି, ତାହେଲେ ଓଡ଼ିଶାର 4.5 କୋଟି ଲୋକ ସଂକ୍ରମିତ ହେବା ପାଇଁ ବହୁତ କମ୍ ଦିନ ଲାଗିବ। ସେ ଦିଗରେ ସରକାର ଆହୁରି ସଚେତନ ହେବା ଦରକାର ଏବଂ କଡ଼ା ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। ଓକେ, ବହୁତ ଧନ୍ୟବାଦ। କେଉଁଠି ନା କେଉଁଠି ରାଜ୍ୟରେ ଆଜି 4761 କରୋନା ସଂକ୍ରମିତ ଆସିବା ସହିତ ସରକାରଙ୍କ ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚିନ୍ତା ବଢ଼ାଇଛି ନୂଆପଡ଼ା। ନୂଆପଡ଼ାରୁ ଆଜି 500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 534 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା'ସହିତ 3 ଜଣଙ୍କ ମୁଣ୍ଡ, କେବଳ ନୂଆପଡ଼ା ଜିଲ୍ଲାରେ 3 ଜଣଙ୍କ ମୁଣ୍ଡ ନେଇଛି କରୋନା। ତ କେଉଁଠି ନା କେଉଁଠି ନୂଆପଡ଼ା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି।